ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। କଟକ ନୂଆପଡ଼ା ଅଞ୍ଚଳର ସାମାଜିକ ଅନୁଷ୍ଠାନ ଆଦର୍ଶ ଜନସେବା ଟ୍ରଷ୍ଟ ଏହାର ସେବା ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ଦୀର୍ଘ ଏକ ବର୍ଷ ଧରି କଟକ ଓ ଭୁବନେଶ୍ୱରରେ ରକ୍ତଦାନ, କରୋନା ସଚେତନତା, ବୃକ୍ଷରୋପଣ, ଖାଦ୍ୟ ବଣ୍ଟନ ସହ ହୋମିଓପାଥିକ ଔଷଧ ବଣ୍ଟନ କାର୍ଯ୍ୟ କରିଆସୁଛି। ଜଗତସିଂହପୁର ଜିଲ୍ଲା ସରେଇ ଶାସନ ଭୋଇସାହି ଗ୍ରାମର ଏକ ଅସହାୟ ପରିବାର ପାଖରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ସହ ପନିପରିବା ଯୋଗାଇ ଦେଇଥିବା ଜଣାପଡ଼ିଛି। ଏଭଳି କାର୍ଯ୍ୟକୁ ଉକ୍ତ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଅରବିନ୍ଦ ପାତ୍ରଙ୍କ ସହିତ ସଭାପତି ବିଶ୍ୱଜିତ ଚକ୍ର, ଅନ୍ୟମାନଙ୍କ ମଧ୍ୟରେ ଆଲୋକ ସାହୁ, ସୁବ୍ରତ ମିଶ୍ର, ସଞ୍ଜୀବ ରଥ, ମହେନ୍ଦ୍ର ରାଉଳ, ପ୍ରମୋଦ ନାୟକ, ସୁବୋଧ ସ୍ୱାଇଁ ଓ ଦେବାଶିଷ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ତମ ନାଁ କଣ ହେଲା? ସନାତନ। ଆଚ୍ଛା, ବାପାଙ୍କ ନାଁ? ମା ନା? ଆଚ୍ଛା, ବାପା କେତେ ବର୍ଷ ହେଲା ଗଲେଣି? ତାପରେ ମା କେବେ ଗଲେ? 14 ଦିନ ଗଲେ। ବର୍ତ୍ତମାନ କେମିତି ତମେ ରହୁଛ? ବୁଢ଼ୀ ବାପା ପାଖରେ ରହୁଛ? ଆଚ୍ଛା, ମା ଯୋଉ ଚାଲିଗଲା ପରେ ଏ ଯୋଉ ଅନ୍ତିଷ୍ଠା କ୍ରିୟା କେମିତି କଣ ହେଲା? ଗ୍ରାମବାସୀ ମାନେ ସାହାଯ୍ୟ ସହାନୁଭୂତି କରିଛନ୍ତି। ପଞ୍ଚାୟତ ତରଫରୁ କିଛି ମିଳିଲା? ପଞ୍ଚାୟତ ତରଫରୁ କିଛି ମିଳିନି। ପ୍ରଶାସନ ତରଫରେ ଆମର ଏଇ ବ୍ଲକରୁ କି ତହସିଲରୁ ଏ ସମ୍ପର୍କରେ କିଛି କାହାକୁ ଜଣେଇଥିଲ? ଏ ଯୋଉ ମାନେ ତମ ବାପା ଚାଲିଗଲେ କି ମା ଚାଲିଗଲେ ଏଇ ଯୋଉ 14 ହେଲା, ଏ ସମ୍ପର୍କରେ ସରପଞ୍ଚ କି ତମର ସ୍ଥାନୀୟ ଲୋକ ନେତୃତ୍ୱ ମାନେ ଜାଣିଥିଲେ, ଏ ଅବଗତ କରିଛନ୍ତି ତହସିଲଦାର କି ସମସ୍ତେ ଜଣାଇଛନ୍ତି? କେହି ପ୍ରଶାସନ ଆସିନାହାନ୍ତି। ଆଜି ଆଦର୍ଶ ଜନସେବା ଟ୍ରଷ୍ଟ ତରଫରୁ କଟକ ଆସି ଆପଣମାନଙ୍କୁ ଯୋଉ ସେବାର ଯୋଉ ସହାୟତାର ରାଶି ବଢ଼ାଇଛନ୍ତି, ଆପଣମାନେ ଆକୁ ସାଧରେ ଗ୍ରହଣ କରିବେ ବୋଲି ଆଶା କରାଉଛୁ। ପିଏସ୍ସି ମେମ୍ବର କହୁଛି, ତାଙ୍କର ଯୋଉଦିନ ଇଏ ହେଲା ମାନେ ତାଙ୍କ ମା ଚାଲିଗଲେ, ସେ ବିଷୟରେ ଆମର ଯୋଉ BOPC ର ଜଣାଇଥିଲୁ, ଆଉ କଲେକ୍ଟରକୁ ମେସେଜ ଦେଇଛୁ। ପିଲାମାନେ ପାଠ ପଢୁଛନ୍ତି? ହଁ, କୋଉ ଶ୍ରେଣୀରେ ପଢୁଛନ୍ତି? ସେ ଗୋଟେ ପିଲା ସିଏ କଲେଜରେ ପଢୁଛି, ଆଉ ଗୋଟେ ମେଟ୍ରିକ ପରୀକ୍ଷା ଦଉଛି, ତାର ଅଷ୍ଟମ ଶ୍ରେଣୀ। ଆଉ କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛୁ। କଲେକ୍ଟର କହିଲେ ତାଙ୍କର 14-15 ପରେ ଆମେ ଯାଇକି ସେଠି ତାଙ୍କଠାରୁ ଆଣିବୁ, ସିଏ କେମିତି ରହିବେ କି ତାଙ୍କ ଇଚ୍ଛା ଯଦି ହବ ଆମେ ସେଠି ନେଇକି ରଖିକି ମାନେ ତାଙ୍କର ଭରଣ ପୋଷଣ କରିବୁ, ଯଦି ତାଙ୍କ ଗାର୍ଡିଆନ କିଏ ରାଜି ହୁଏ ନ ଛାଡ଼ିବାକୁ ତାଙ୍କ ଆକାଉଣ୍ଟକୁ ବି 2000 ଲେଖା ଆସିବ। ସେ ସ୍କିମ୍ ବିଷୟରେ ବୁଝେଇଥିଲେ, ମୁଁ ହ୍ୱାଟ୍ସଅପ୍ରେ ବି ମଧ୍ୟ ତାଙ୍କ ଡିଟେଲ୍ ଛଡ଼ା ହେଇଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ 14-15 ପରେ ଆସି ତାଙ୍କର ଇଏ କରିବ। ଆପଣ ନାଁ କଣ ହେଲା? ଆଚ୍ଛା, ଏଇ ଯୋଉ ପିଲାମାନଙ୍କର ବାପା ମା ଦେହାନ୍ତ ପରେ ଏଇ ଯୋଉ ତାଙ୍କର ଅନ୍ତିଷ୍ଟ କ୍ରିୟା ବାବଦରେ ଆପଣ କଣ ଜାଣିଛନ୍ତି? କେମିତି ସହାୟତା କରିଛନ୍ତି କି ଆପଣ ମାନେ ସହାୟତା କରିଛନ୍ତି? ସାଙ୍ଗେ ସାଙ୍ଗେ ଜଣାଇଥିଲେ, ତାଙ୍କର ହରିଶ୍ଚନ୍ଦ୍ର ବି ଆଜିକାଲି ଅନଲାଇନ୍ ଆପ୍ଲାଇ ହେଇଛି, ତାଙ୍କୁ ଯାହା ତାଙ୍କର ସାହିତ୍ୟ ସହଯୋଗ କରିଛନ୍ତି। ମୁଁ ତାଙ୍କ ବୁଢ଼ୀ ମାଆଙ୍କୁ କହିଥିଲି ତମେ ଆସିବ, ହରିଶ୍ଚନ୍ଦ୍ର ପଇସା ଆସିବାକୁ ଲେଟ୍ ହେଉଛି, ତମେ ବି ନେଇଯିବ। ସେ ଅନ୍ତିଷ୍ଟ କ୍ରିୟା ପରେ ଯିବେ କହିଥିଲେ, ଯାଇନାହାନ୍ତି। ପ୍ଲସ୍ ଏଇ ମୋ ତରଫରୁ ଆଦର୍ଶ ଜନସେବା ଟ୍ରଷ୍ଟକୁ ବି ଜଣାଇଥିଲି ଯେଉଁମାନେ ଆଜି ଆସିଛନ୍ତି। ଆଉ ଆମ ପଞ୍ଚାୟତ ତରଫରୁ ଆମର ଯେଉଁ ଅଛନ୍ତି BOPC ତରଫରୁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଅଛି ପିଲାମାନଙ୍କର ପାଠ ପଢିବା ପାଇଁ, ସେଟା କଲେକ୍ଟର ବୋଲି କଥା ହେଇଛି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି 15 ପରେ ସେମାନେ ରଖିକି ପାଠ ପଢିବେ, ଷ୍ଟାଇପେଣ୍ଡ ବି ମିଳିବ, ସବୁ ସହଯୋଗ ହଁ। ଆପଣଙ୍କ ନାଁ କ'ଣ ହେଲା? ମୋ ନାଁ ଅରବିନ୍ଦ ପାତ୍ର, ଆଦର୍ଶ ଜନସେବା ଟ୍ରଷ୍ଟ କଟକର ଚେୟାରମ୍ୟାନ୍ ମୁଁ। ଆମେ ଏ ଗାଁକୁ ଆଗାମୀ ଦିନରେ କରୋନା ମହାମାରୀର ପ୍ରିଭେଣ୍ଟିଭ ହୋମିଓପାଥିକ ଔଷଧ ବଣ୍ଟନ କରିବାକୁ ଆସିଥିଲୁ। ଆମର ପ୍ରିୟ ସରପଞ୍ଚ ଅମିତ କୁମାର ରାଉଳଙ୍କ ପ୍ରତିନିଧିରେ ଆମେ ମେଡ଼ିସିନ ବଣ୍ଟନ କରିକି ଯାଇଥିଲୁ। ତାଙ୍କ ସହିତ ଏମିତି ଗୋଟେ କଥାବାର୍ତ୍ତା ବାର୍ତ୍ତା ଫଳରେ ସେ ଆମକୁ କହିଲେ, ଆମ ଗ୍ରାମରେ ଗୋଟେ ଏମିତି ମର୍ମାହତ ଘଟଣା ଘଟିଛି, ଗୋଟେ ପରିବାରରେ ମା ପୁଅ ସମସ୍ତେ ଚାଲିଯାଇଛନ୍ତି, ଜେଜେମା 3 ପିଲାଙ୍କୁ ପାଳିବାକୁ ବହୁତ କଷ୍ଟକର ହେଉଛି, ତେଣୁ ଆପଣମାନେ ଟ୍ରଷ୍ଟ ତରଫରୁ ଯଦି କିଛି ଛୋଟ ମୋଟ ସହଯୋଗ କରନ୍ତେ ଭଲ ହୁଅନ୍ତା। ମୁଁ ସେ ଅମିତ ବାବୁଙ୍କୁ କହିଲି, ମୁଁ କହିଲି ଆମ ଟ୍ରଷ୍ଟ ତରଫରୁ ଏକ ମାସର ରାସନ ଆମେ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ,
ଯେହେତୁ ଆଜି ଆମେ ଆସିକି ପହଞ୍ଚିଛୁ ଆମର ସମସ୍ତ ସଭ୍ୟଙ୍କ ସହିତ, ଆମେ ଅମିତ ବାବୁଙ୍କର ପ୍ରତିନିଧିରେ ଆଜି ଆମର ଦୁଃଖୀ ଜେଜେମାଙ୍କ ପାଇଁ ଏକ ମାସର ରାସନ ଦେଇକି ଆସି ଯିବୁ। ଆପଣ ଆପଣ ଏ ବାବଦରେ କଣ କହିବେ? ମୋ ନାଁ ସୁଜିତ ଚକ୍ର, ମୁଁ ପ୍ରେସିଡେଣ୍ଟ ଅଛି ଜନସେବା ଟ୍ରଷ୍ଟରେ। ଆଜି ଚେୟାରମ୍ୟାନ ମୁଁ ଆମେ ଆସିକି ଆଗରୁ ଥରେ ଦେଖିଯାଇଥିଲୁ, ପିଲାମାନଙ୍କୁ ଟିକେ ଆଗରୁ ଆସିକି ଦେଖି ଦେଇଯାଇଥିଲୁ। ଆମେ ବର୍ଷା ପାଇଁ ସେମାନଙ୍କ ତରଫରୁ କୁହାହେଲା ଯେ ବହୁତ ଜୋର ବର୍ଷା ହେଉଛି, ସେଦିନ ଆସୁଥିଲେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଆମେ ପହଞ୍ଚିବା କଥା। ଆଜି ମନସ୍ଥ କଲୁ, ଆଜି ଆସିକି ଭଗବା ତାଙ୍କୁ ମାସକ ପାଇଁ କିଛି ସାହାଯ୍ୟ ସେଥିପାଇଁ ଆମେ ଆସିଛୁ। ଆଉ ଅତ୍ୟନ୍ତ ଦୁଃଖର କଥା, ଏଇ ଜିନିଷ ସବୁ ପୁରା ଓଡ଼ିଶାରେ ସମସ୍ତେ ଜାଣିଲେ, ପିଲାମାନଙ୍କୁ କିଛି ସାହାଯ୍ୟ କରନ୍ତେ, ସମସ୍ତେ ମିଶିକି କଲେ ଆହୁରି ସେମାନେ ଆପଣ ଯାଆନ୍ତି। ଧନ୍ୟବାଦ। ଆଚ୍ଛା ମଉସା, ଆପଣଙ୍କ ନାଁ କ'ଣ ହେଲା? ପଞ୍ଚାନନ। ଆଚ୍ଛା ଏଇ ଯେଉଁ ଆପଣଙ୍କ ଗାଁ ନାଁ କ'ଣ ହେଲା? ଷଢ଼େଇ ଶାସନ। ଏ ଷଢ଼େଇ ଶାସନରେ ଏଇ ଯେଉଁ ତିନୋଟି ପିଲାଙ୍କର ବାପା ମା ଚାଲିଗଲେ ଅକାଳରେ, ହଁ ଏମାନେ କେମିତି କ'ଣ ଚଳିବେ, କ'ଣ କରିବେ? ଆଉ ଏଇ ସେବା, ଏ ଯେଉଁ ଜନସେବା ଆଦର୍ଶ ଜନସେବା ଟ୍ରଷ୍ଟ ତରଫରୁ ତ ମାସକ ପାଇଁ ଖାଦ୍ୟପେୟ ଏଇସବୁ ଦେଇଗଲେ, ହଁ ତାପରେ ଆପଣମାନେ କ'ଣ କରିବେ? ମାନେ ସରକାର ତରଫରୁ, ଜନସାଧାରଣ ତରଫରୁ ଯଦି ସାହାଯ୍ୟ, ପିଲାମାନେ କେମିତି ପାଠ ପଢ଼ିବେ, ଆମେମାନେ ଖୁସି ହେବୁ। ସରକାରଙ୍କର ରକ୍ଷଣାବେକ୍ଷଣ, ପିଲାମାନଙ୍କର ରକ୍ଷଣାବେକ୍ଷଣ ସରକାର କରିବେ ଯଦି, ଆଉ ପିଲାମାନେ ଉପରକୁ ଉଚ୍ଚ ଶିକ୍ଷିତ ହେଇକି। ଧନ୍ୟବାଦ। ଆପଣଙ୍କ ନାଁ କ'ଣ ହେଲା? ମୋ ନାଁ ହେଲା ଅଜେଶ କୁମାର ଦାସ, ମୁଁ ଏ ଷଢ଼େଇ ଶାସନ ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଆଉ ଏ ପିଲାମାନଙ୍କ ବାବଦରେ ଆପଣ କ'ଣ କହିବେ? ଏ ପିଲାମାନଙ୍କର ତ ମା, ତିନି ଜଣଙ୍କର ମା ବାପା ମରିଗଲେ, ତାଙ୍କ ଯେ ବୁଢ଼ୀ ମା ତାଙ୍କୁ ରଖିବେ ବୋଲି କହୁଛି, ତେଣୁ ସରକାରଙ୍କର କିଛି ସହାୟତା ମିଳିଲେ ସେମାନେ ଉପକୃତ ହେବେ, ତେଣୁ ଗ୍ରାମବାସୀମାନେ ଚାହୁଁଛନ୍ତି କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳେ, ସେମାନେ ମଣିଷ ହେବେ, ସାହାଯ୍ୟ ଚାକିରି ବାକିରି କରିବେ, ପାଠଶାଠ ପଢ଼ିବେ, ଏଇସବୁ ସାହାଯ୍ୟ। ତାଙ୍କର ତ ଚାଳ ଘର, ତାଙ୍କୁ ଇନ୍ଦିରାବାସ ମିଳିଛି? ଇନ୍ଦିରାବାସ ମିଳିନଥିଲା, ସେ ତାଙ୍କ ହାତରୁ କରିଥିଲେ, ତାଙ୍କ ଜେଜୁକୁ ମିଳିଥିଲା, ସେମାନେ ହାତରୁ କରିଥିଲେ। ଆଚ୍ଛା।